ବକୁଳି ଆଜ୍ଞା ଆଜି କଣ ପଢିବା କହ। ସାର୍ ଏଇ ରଚନା କଣ କହୁଛନ୍ତି ପଡିବ? ରଚନା କଣ କହିଲେ? ଏଇ ସିଦ୍ଧାନ୍ତ ରଚନା ମାରିବି ଗୋଟେ ଚାପୁଡା କଲା ସିଦ୍ଧାର୍ଥ ରଚନା। ରଚନା କଣ କହିଲେ? ହେଁ? ରଚନା ହଉଛି ଯାହା ଗୋଟେ ବିଷୟ ଯାହା ବିଷୟରେ ତୁ ଯାହା ଜାଣିଥିବୁ 10-15 ଧାଡ଼ି ଲେଖିବୁ, ମାନେ ରଚନା ବିଷୟ। ସେଇଟା ହଉଛି ରଚନା। ରଚନା ବଙ୍ଗାଳୀ ଝିଅ ତ ମାରିବି ଗୋଟେ କାଠ ବେଳାର 3 କିଲୋମିଟର ପଳେଇବୁ ପଛକୁ ବୁଲି କଲୁ କିଏ ମତେ ମାରିଲା। ମାନେ ଆପଣ ତ ଆରମ୍ଭରୁ ମାରିଥିବେ, ମୁଁ ପଛକୁ ଅନେଇବି କାହିଁକି? ସବୁ ରଚନା ବିଷୟରେ ଆପଣ କହୁଛନ୍ତି ଯାହା ଜାଣିଥିବେ ଲେଖିବି। ରଚନା ବଙ୍ଗାଳୀ ଝିଅ, ସେ ଓଡିଆରେ ବହୁତ ସିନେମା କରିଛି। ଗଙ୍ଗା ଯମୁନା ଗୋଟେ ସିନେମା କରିଥିଲା, ଡବଲ ରୁଲ। ସିଏ ନୁହେଁ, ରଚନା ମାନେ ହଉଛି ଏସେ। ଯାହା ବିଷୟରେ ତୁ 10-15 ଜାଣିଥିବୁ ତାକୁ ଲେଖି ପକେଇବୁ। ପୁଣି ସେଇ କଥା କହୁଛନ୍ତି, ମାନେ ମୁଁ କିଛି ଜାଣିପାରୁନି। ଗୋଟେ ବିଷୟ ତୁ ଗୋଟେ ବିଷୟ କହୁନୁ କହ। ବିଷୟ ଫଲିଡଲ ଗେମାକ୍ସିନ ବିଷୟ ବିଷୟ ମାଷ୍ଟର ହେଇଛନ୍ତି ପାଠରୁ ଅଧେ ପାଠରେ ଅଧେ ପେଟରେ, ମୁଁ ଜାଣିବି କହ ଗୋଟେ ବିଷୟ କହୁନୁ। ବିଷୟ ସାର୍ ଧରାଯାଉ ବର୍ଷା ଋତୁ। ବର୍ଷା ଋତୁ ହଁ, କଣ ଲେଖା ହବ? ତାର 4ଟା ଅଛି। କଣ ମାନେ ଯୋଉ ପ୍ରଣାଳୀରେ ତମେ ଲେଖିବ ଷ୍ଟେପ ବାଇ ଷ୍ଟେପ। ହଁ, ଫାଷ୍ଟ ହଉଛି ଉପକ୍ରମ, ସେଟା କଣ? ହେଡିଂଟା ସେଇଟା ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନ ପରା ବର୍ଷା ଋତୁ। ବର୍ଷା ଋତୁ ଲେଖିଲୁ ତଳେ ଗାର ପକେଇବୁ, ତା ତଳେ ତା ବାବଦରେ କିଛି ଲେଖିବୁ ନା ନାଇଁ? ହଁ ହଁ ହଁ, ସେଇଟା ହଉଛି ଉପକ୍ରମ। ଆଜ୍ଞା। ତାପରେ ହଉଛି ବର୍ଣ୍ଣନା, ହଁ, ତାପରେ ଉପକାରିତା। କଣ ବର୍ଣ୍ଣନା? କଣ ବର୍ଣ୍ଣନା? ବର୍ଣ୍ଣନା ବର୍ଷା ଋତୁ ବିଷୟରେ ବର୍ଣ୍ଣନା କରିବୁ। ମାନେ ବର୍ଣ୍ଣନା ସାନ୍ନନା, ବର୍ଣ୍ଣନା ସାନ୍ନନା ବଢିଆ। ବର୍ଣ୍ଣନା ଝିଅ ମାନେ କହିଲା ମୋ ଦେହ ହାତ କଣ ହେଇଯିବ। ମାନେ ଫାଷ୍ଟ କହିଲେ ରଚନା, ଏବେ କହୁଛନ୍ତି ବର୍ଣ୍ଣନା, ୟା ପରେ କହିବେ ଅପର୍ଣ୍ଣା, ତାପରେ କହିବ ସୁନୟନା, ତାପରେ ଏ ସବୁ କଣ ନଷ୍ଟ କରୁଛନ୍ତି ଆପଣ ସାରି? ନଷ୍ଟ ପଞ୍ଚୁଆ ମାଷ୍ଟର ପାଖରେ ଯିଏ ପଢିଛି ସେ ନଷ୍ଟ କେବେ ହବ? ନଷ୍ଟ 7 ବର୍ଷ ହେଲାଣି ଡେଇଁ ପାରୁନି, ଆଉ ଆପଣ ମାଷ୍ଟର କଣ? ତୋର ଓଡିଆ ଭାଷା ପ୍ରତି କିଛି ଟିକେ ନାହିଁ, ସୁଧା ମୋହ ମମତା କିଛି ନାହିଁ ତୋର। କାହା ବାବୁଜୁ ମୋ ଝିଅଙ୍କ ଭିତରେ ଆଉ କୋଉ ବାବୁଜୁ ମୋହ ମମତା ନାହିଁ। ଆପଣ ବି ମତେ ମାନେ ନଷ୍ଟ କରିଦଉଛନ୍ତି। ଖାଲି ଝିଅ ନା କଣ କହୁଛନ୍ତି ବାପାଙ୍କୁ କହିବି? ସାର୍ ଆସିଲେ ମୁଁ ପ୍ରଥମେ ପଚାରିଲି, ମତେ କହୁଛନ୍ତି ରଚନା, ତାପରେ କହୁଛନ୍ତି କଣ ନା କହିଲ? ଅପର୍ଣ୍ଣା। ବର୍ଣ୍ଣନା। ହଁ, ବର୍ଣ୍ଣନା, ତାପରେ ଫେରେ ସାନ୍ନନା ନା ଦେଖୁଅ ବର୍ଣ୍ଣନା, ତାପରେ ହଉଛି ବର୍ଣ୍ଣନା ନା କଣ? ବର୍ଣ୍ଣନା କଣ? ବର୍ଣ୍ଣନା ଯାହା ମାନେ ଇଏ ହୁଏ ବର୍ଷା ଋତୁରେ। ଇଏ ହୁଏ ମାନେ କଣ? ଆରେ ବର୍ଷା ଋତୁରେ ତୁ ଇଏ ଜାଣିପାରୁନୁ କଣ ହୁଏ ସବୁ? ବର୍ଷା ଋତୁରେ ମାନେ କିଏ ଧାନ ଗଛ ହୁଏ, ତାପରେ ସବୁ ବିଲରେ ରୁଆ ପୋତା ସବୁ ଚାଲେ ସେ ଟାଇମରେ। ଚାଳରୁ ପାଣି ଗଳେ, ଲୋକ ଶୋଇପାରନ୍ତିନି, ବାଲ୍ଟି ଡଙ୍ଗା ବସେଇ ବର୍ଷା ଋତୁରେ। ହଁ, ସେଗୁଡା ସବୁ ବର୍ଣ୍ଣନା। ସେଇଟା ବର୍ଣ୍ଣନା କରିବୁ। ତାପରେ ଉପକାରିତା। ଉପକାରିତା ମାନେ ବର୍ଷା ଋତୁ ହେଲେ ଆମର କଣ ସବୁ ସୁବିଧା ହୁଏ? କେତେ କଥା। ଏଇ ଯୋଉ ମଲା କୁକୁର ମରିକି ପଡିଥିବ ଦୁଇଯିବ, ତାପରେ ଯୋଉମାନଙ୍କର ସେଇଟା ତୁ ଲେଖିବୁ ସେଟାରେ। ଏଜବେଷ୍ଟର ଲୋକ ବଦଳେଇବେ। ଆଉ ଯଦି ମାର୍କ 15 ଥାଏ ତୁ ସେଟା 3 ସୁଧା ପାଇବୁ। କୋଉଟାରୁ ଅଧିକା ପାଇବି ସେଟା କହୁନାହାନ୍ତି ଆପଣ?